ମହାବୀର ଯୁବକ ସଂଘର 50 ବର୍ଷ ପୂର୍ତ୍ତି ଅବସରରେ ଚାରିଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବଶକ୍ତି ବିକାଶ ଏବଂ ଉତ୍ତମ ବିନିଯୋଗର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଶେଷକରି ସମୟର ସଦୁପଯୋଗ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେଉଁ ମହତ ଉଦ୍ଦେଶ୍ୟ ରଖି ବିଭିନ୍ନ ପ୍ରକାର ସାମାଜିକ ଉନ୍ନତି ପାଇଁ ଆପଣମାନେ କାର୍ଯ୍ୟକ୍ରମ ନେଉଛନ୍ତି, ଭଗବାନଙ୍କର ଆଶୀର୍ବାଦ ହେଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ। ଏଇଭଳି ଭଲ କାମ ସମାଜ ପ୍ରତି ଆପଣମାନେ ଜାରି ରଖିଥାନ୍ତୁ ଏବଂ ଯେଉଁଭଳି ଭାବରେ ସଂଗଠିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏ ମାଟିରେ ଜାଗାରେ ଆପଣମାନେ ଭାଇଚାରା ସୃଷ୍ଟି କରିବା ପାଇଁ ଆଧ୍ୟାତ୍ମିକତା ବଢ଼ାଇବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ଏହା ଅତି ଖୁସିର ଖବର ହେବ ଏବଂ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଆପଣମାନଙ୍କର କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବକ ସଂଘର ସମାଜସେବା ମୂଳକ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ସାମାଜିକ ପରିବର୍ତ୍ତନରେ ଯୁବଶକ୍ତିର ବିଶେଷ ଆବଶ୍ୟକତା ରହିଥିବା ବେଳେ ଏହାକୁ ପୂର୍ଣ୍ଣ ବିନିଯୋଗରେ ହିଁ ରାଷ୍ଟ୍ର ନିର୍ମାଣ ସମ୍ଭବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଯେଉଁମାନେ 1968 ମସିହାରେ ଏ ଯୁବକ ସଂଘକୁ ଗୋଟେ ସ୍ୱପ୍ନ ନେଇକି ପରିକଳ୍ପନା ନେଇକି ସେତେବେଳେ ଗଢ଼ିଥିବେ ଏବଂ କାର୍ଯ୍ୟକ୍ରମ ହାତକୁ ନେଇଥିବେ, ତାଙ୍କ ଭିତରେ ହୁଏତ କିଛି ଆମକୁ ଛାଡ଼ିକି ଚାଲି ବି ଯାଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ 50 ବର୍ଷ କାଳ ସେକୁ ବଞ୍ଚେଇକି ରଖିବା ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଏବେ ଗୋଟେ ଯେଉଁମାନେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି ସେ ପାଇଁ ମୁଁ ସମସ୍ତଙ୍କୁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଭଲ କାର୍ଯ୍ୟକ୍ରମଟା ଏଠି ଆୟୋଜନ କରିପାରୁଛନ୍ତି। ଏବଂ ଏ ଯୁବକ ସଂଘ ବିଷୟରେ ଯାହା ମୁଁ ଜାଣିଛି, ଏବେ ଗୁଡ଼ିଏ ସାମାଜିକ କାର୍ଯ୍ୟ, ସେ ବୃକ୍ଷରୋପଣ ହେଉ, ଶ୍ମଶାନ କାର୍ଯ୍ୟ ହେଉ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉ, ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ଯୁବକମାନେ ଏ ଅଞ୍ଚଳର। ଏବଂ ଏ ମହାବୀର ଯୁବକ ସଂଘର ସାରା ବାଲେଶ୍ୱରରେ ସହରରେ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି, ମାନେ ଯେଉଁ କେତୋଟି ଜାଗାରେ ନାଟକ ପରିବେଷଣ ହେଉଥିଲା ବାଲେଶ୍ୱରରେ ପୂର୍ବରୁ, ସେତେବେଳେ କଥା ଯେତେବେଳେ ସ୍ଥାପନ କରାଗଲା 70 ଦଶକରେ, ତା ଭିତରେ ମହାବୀର ଯେ ଯୁବକ ସଂଘ ଅନ୍ୟତମ ମାକଲପୁରରେ ଏଠି ସେତେବେଳେ ନାଟକ ପରିବେଷଣ ହେଉଥିଲା। ଧୀରେ ଧୀରେ ଆମେ ସେ ସଂସ୍କୃତିରୁ ଟିକେ ଦୂରେଇ ଗଲୁ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୀଳକଣ୍ଠ ସାହୁ, ପରମାନନ୍ଦ ସାହୁ, ଅରବିନ୍ଦ ପଣ୍ଡା, ବୈଦ୍ୟନାଥ ଦାସ, ଅଶୋକ କୁମାର ସାହୁ, ଅମୂଲ୍ୟ କୁମାର ବାରିକ, ଚିନ୍ତାମଣି ମହାନ୍ତି, ନାଟ୍ୟକାର ଗୌରୀଶଙ୍କର ସାହାଣୀ ପ୍ରମୁଖଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଂଗଠନର ସଭାପତି ରମେଶ ଚନ୍ଦ୍ର ନନ୍ଦୀ ଏଥିରେ ସଭାପତିତ୍ୱ କରିବା ସହିତ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ତଥା ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକାରୀ ସଭାପତି ଅମରେନ୍ଦ୍ର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବାଲେଶ୍ୱର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।